ଚନ୍ଦନ କୁମାର ସାହୁ। ମୁଁ ମାଟ୍ରିକ୍ ହଦଗଡ଼ରୁ କରିଥିଲି। ତାପରେ OAV ଶାଳପଡ଼ାରୁ ଏମିତି +2 କରିଥିଲି। ତାପରେ ମୋର ଇଚ୍ଛା ହେଲା ଯେ ନିଟ୍ ପାଇଁ ପ୍ରିପେୟାର ହେବା ପାଇଁ। ମୁଁ ଯାଜପୁରରେ ପଢ଼ୁଥିଲି, ଯାଜପୁର ପ୍ରୟାସରେ। ତାପରେ ଏମିତି ସେଠି ଆମେ ପରିଶ୍ରମ କରୁଥିଲୁ ଯେ କୋଚିଂ ଛାଡ଼ିକି ଆମେ 5-6 ଘଣ୍ଟା ନିଜେ ସେଲ୍ଫ ଷ୍ଟଡ଼ି କରୁଥିଲୁ। ସେଇ ପରିଶ୍ରମ ହିଁ ଶେଷରେ ଫଳ ଦେଲା। ଆଉ ଖାଲି ଏକୁଟିଆ ମୋର ପରିଶ୍ରମ ନୁହେଁ, ଗୁରୁଜୀ ଗୁରୁଜୀମାନଙ୍କର ପରିଶ୍ରମ, ବାପା ମାଆଙ୍କର ଆଶୀର୍ବାଦ ଆଉ ସମସ୍ତ ମନ୍ଦି ଘର ପରିବାରଙ୍କ ଆଶୀର୍ବାଦ, ଠାକୁରଙ୍କ ଦୟାରୁ ଏତିକି ମୁଁ ପାଇଛି। କେତେ ମାର୍କ? 621 ରଖିଛି ନିଟ୍ରେ, ଅଲ୍ ଇଣ୍ଡିଆ ର୍ୟାଙ୍କ 4828। ଆଶା କରୁଛି ଗୋଟେ ଭଲ ମେଡ଼ିକାଲ କଲେଜ ପାଇବି। ଡକ୍ଟର ହେଇସାରିଲା ପରେ ଲୋକଙ୍କୁ ସେବା କରିବା ଏମିତି ଇଚ୍ଛା ଅଛି। ମୁଁ ଭାବଗ୍ରାହୀ ସାହୁ, ଚନ୍ଦନର ପିତା। ମୋର ପୁଅ ମେଡ଼ିକାଲ ନିଟ୍ରେ 621 ନମ୍ବର ରଖିଛି। ମୁଁ ବହୁତ ଖୁସି। ସେ ଯାହା ହଉ ଆମ ମୁଦୁଲିପଦା ଗ୍ରାମର ପ୍ରଥମ କରି ଜଣେ ଡକ୍ଟର ପଦବୀ ପାଇବା ପାଇଁ ଯାଉଛି। ଯାହା ହଉ, ଆମମାନଙ୍କର ଖୁସି ଏବଂ ସପରିବାରର ଖୁସି। ଗୁରୁ ଗୁରୁଜନ ତାଙ୍କୁ ଶିକ୍ଷାଦାନ କରିଥିବେ, ସମସ୍ତ ଶିକ୍ଷକମାନେ ତାଙ୍କ ଦୟାରୁ ଏବଂ ସମସ୍ତ ଗୁରୁଜନଙ୍କ ଆଶୀର୍ବାଦରୁ ପିଲାଟି 621 ନମ୍ବର ରଖିଛି। ସେ ଯାହା ହଉ ଆଗକୁ ଜଣେ ଭଲ ଡକ୍ଟର ହେବା ପାଇଁ ପ୍ରୟାସ ଜାରି କରିବ ଏବଂ ସେ ଡକ୍ଟର ହେଲା ପରେ ସମସ୍ତଙ୍କର ସେ ସେବା କରିବ, ମୋର ଏତିକି ପ୍ରାର୍ଥନା। ମୁଁ ସଞ୍ଜୟ କୁମାର ସାହୁ, ଚନ୍ଦନର ବାପ, ମାମୁଁ। ଚନ୍ଦନ ପାଖାପାଖି ବହୁତ ପରିଶ୍ରମ କରୁଥିଲା। ମୋ ଭଉଣୀ ଭିଣେଇ ସେମାନେ ଚାଷବନ୍ଦୀ ଲୋକ, ସେମାନେ ବହୁତ ପରିଶ୍ରମ କରିଛନ୍ତି ତାକୁ ପାଠ ପଢ଼ିବା ପାଇଁ। ସେ ଛୋଟ ଛୁଆ ବେଳେ ତା'ର ପାଠ ପଢ଼ିବାର ଉଦ୍ୟମ, ମାନେ ଇଚ୍ଛା ଶକ୍ତିଟା ଦେଖିକି ସେମାନେ ବହୁତ ପରିଶ୍ରମ କରିକି ତା ପ୍ରଥମେ ଏଇ ଯେଉଁ ଲାଇନ୍ରେ ଯିବା ପାଇଁ ତା'ର ଇଚ୍ଛା ଥିଲା, ସେଥିପାଇଁ ସେ ସେ ଲାଇନ୍ରେ କୋଚିଂ ନେଉଥିଲା ଆମ ଯାଜପୁର ପ୍ରୟାସରେ। ତାପରେ ଆଜି ସେ ଯେଉଁ ନିଟ୍ରେ ଉତ୍ତୀର୍ଣ୍ଣ ହେଇଛି, ସେଥିପାଇଁ ଏଇ ଯେଉଁ ଆମ ମୁଦୁଲିପଦା ଗ୍ରାମ ନୁହେଁ, ହାଟୁଡ଼ି ବ୍ଲକର ବହୁତ ଗର୍ବ। ଆମେ ଏତିକି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ, ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ଭବିଷ୍ୟତରେ ଜଣେ ଭଲ ଡକ୍ଟର ହେଉ, ଲୋକମାନଙ୍କର ସେବା କରୁ। ଏତିକି ହିଁ ଆମର ଆଶା ଆଉ ଆକାଂକ୍ଷା। ଏତିକି ଆମେ କହୁଛୁ ଯେ ଆମ ଚନ୍ଦନକୁ ବି ମଧ୍ୟ କହୁଛୁ, ସେ ମାନେ ମନ ସେ ଭଲସେ ଆହୁରି ବି ପରିଶ୍ରମ କରୁ, ମାନେ ଲୋକମାନଙ୍କର ଭଲ ସେବା ବି କରୁ। ନମସ୍କାର, ମୁଁ ଗୀତାଞ୍ଜଳି, ଗୀତାଞ୍ଜଳି ଚନ୍ଦନର ମା। ମୁଁ ଆଜି ପୁଅ ଡାକ୍ତର ହେଇଛି ବୋଲି ବହୁତ ଖୁସି ଅଛି। ବହୁତ ପରିଶ୍ରମ କରିକି, ଆମ ଚାଷୀବନ୍ଧି ଲୋକ, ବହୁତ ପରିଶ୍ରମ କରିକି ଆମ ଛୁଆଙ୍କୁ ପାଠ ପଢ଼ାଇଛୁ। ସେଥିପାଇଁ ମୁଁ ବହୁତ ଖୁସି। ଠାକୁରଙ୍କ କତିରେ ମୋର ଏତିକି କାମନା, ସବୁବେଳେ ମୋ ଛୁଆମାନଙ୍କୁ ଆଶୀର୍ବାଦ। ଆମେ ମୂର୍ଖ ମୁସୁଣ୍ଡ, ପାଠ ସାଠ ନାହିଁ। ମୋ ବାପା ମଲାବେଳେ ମୋତେ କହିକି ଯାଇଥିଲା, ମୁଣ୍ଡରେ ହାତ ମାରିକି କହିଲା, ତୋ ଛୁଆ ରାଜ ସୁଖ କରିବି। ଆଉ ଆମେ ଏ ମାଟିରୁ ଘାଣ୍ଟିକି ଯାହା କରିଛୁ, ଆମେ ମୂର୍ଖ, ପାଠ ସାଠ ନାହିଁ। କେବଳ ଭଗବାନଙ୍କର ଆଶୀର୍ବାଦ ସବୁବେଳେ ଲକ୍ଷ୍ୟ ରହୁଛି, କେମିତି ଶିକ୍ଷା ଦୀକ୍ଷା ଗୋଟେ ମୋ ଘରୁ ବାହାରୁ। ମୋର ଏତିକି ଲକ୍ଷ୍ୟ, ଆଉ କିଛି ନୁହେଁ। ମୁଁ ମଧ୍ୟ ମୂର୍ଖ ମୁସୁଣ୍ଡ, ମୋ ନାତି ପାଇଁ ବହୁତ ଖୁସି। ଆଉ କେମିତି ଡାକ୍ତର ହେବ, ଲୋକଙ୍କ ସେବା କରିବ, ଭଲ ମନ୍ଦ କରିବ, ସବୁ କିଛିରେ ଆମର ସବୁ କିଛି ଖୁସି।